ସକାଳ ସମୟରେ ଯଦି ଆପଣଙ୍କ ଶରୀରରେ ଯନ୍ତ୍ରଣା ଅନୁଭବ ହୁଏ ତେବେ ହୋଇଯାଆନ୍ତୁ ସତର୍କ। ଶରୀରରେ ୟୁରିକ୍ ଏସିଡ଼ର ପରିମାଣ ବଢ଼ିବା ହେତୁ ଏପରି ସମସ୍ୟା ଦେଖାଯାଏ। ତେଣୁ ଶରୀରରେ ଏହାର ପରିମାଣକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଏହା କାରଣରୁ ହାତ ପାଦରେ ଯନ୍ତ୍ରଣା ଅନୁଭବ ହେବା ସହ ଆଙ୍ଗୁଠି ନାଲି ହୋଇ ଫୁଲିଯାଏ। ତେବେ ଏ ୟୁରିକ୍ ଏସିଡ଼ କ'ଣ ପ୍ରଥମେ ଜାଣି ନିଅନ୍ତୁ। ୟୁରିକ୍ ଏସିଡ଼ ଶରୀରରେ ମହଜୁଦ ଥିବା ଏକ କେମିକାଲ। ଏହା ୟୁରିନ୍ ନାମକ ପ୍ରୋଟିନ୍ ଭାଙ୍ଗିବା ପରେ ତିଆରି ହୋଇଥାଏ। ସାଧାରଣ ଭାବେ ଆମ ଶରୀରରେ କିଡ଼ନି ଏହି ସବୁକୁ ଫିଲ୍ଟର କରିଥାଏ। ଖାଉଥିବା ଖାଦ୍ୟକୁ ହଜମ କରାଇ ଏହାକୁ ଛାଣି କିଡ଼ନି ପୋଷକ ତତ୍ତ୍ୱ ଆମ ଶରୀର ମଧ୍ୟକୁ ପ୍ରବାହିତ କରିଥାଏ। ଏହା ସହ ଅଦରକାରୀ ଜିନିଷକୁ ବାହାର କରିଥାଏ। କିନ୍ତୁ ଶରୀରରେ ୟୁରିକ୍ ଏସିଡ଼ର ମାତ୍ରା ବଢ଼ିଗଲେ କିଡ଼ନି ଏହାକୁ ଫିଲ୍ଟର ବା ଛାଣି ପାରିନଥାଏ। ଯଦି ଏହି ସମସ୍ୟାର ସମାଧାନ ଶୀଘ୍ର ନ କରାଯାଏ ତେବେ କିଡ଼ନି ଖରାପ ଷ୍ଟୋନ୍ ଭଳି ଅନେକ ଗଭୀର ସମସ୍ୟା ଭୋଗିବାକୁ ପଡ଼ିବ। ୟୁରିକ୍ ଏସିଡ଼ ବଢ଼ିବା ଫଳରେ ପ୍ରଥମେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ପ୍ରାୟତଃ ସକାଳ ସମୟରେ ଏହାର ଲକ୍ଷଣ ଅଧିକ ଦେଖାଯାଏ। ଜଏଣ୍ଟ ପେନ୍ ହେବା ସହ ତ୍ୱଚାରେ ଲାଲ ଦାଗ ପଡ଼ିଯାଏ। ତେବେ କିଛି ଲୋକ ପାଣିକୁ ଅଧିକ ମାତ୍ରାରେ ପିଇବା ଦ୍ୱାରା ସେମାନଙ୍କ ଶରୀରରେ ୟୁରିକ୍ ଏସିଡ଼ ଲେଭେଲ ବଢ଼ିଯାଏ। ତେଣୁ ପାଣି ପିଇବା ସମୟରେ ଧ୍ୟାନ ଦିଅନ୍ତୁ। ଏକା ସାଙ୍ଗରେ ପାଣି ନ ପିଇ ନିଜ ଡାଏଟ୍ରେ ଅଳ୍ପ ପାଣି ସାମିଲ କରନ୍ତୁ। ଏହାକୁ ସମୟ ସମୟ ବ୍ୟବଧାନ କ୍ରମେ ପିଅନ୍ତୁ। ଏହାଦ୍ୱାରା ଶରୀରରେ ୟୁରିକ୍ ଏସିଡ଼ର ମାତ୍ରା କଣ୍ଟ୍ରୋଲରେ ରହିଥାଏ। ତେବେ ଏହା ବ୍ୟତୀତ ପ୍ରତିଦିନ ମଧ୍ୟ ବ୍ୟାୟାମ ଆପଣ କରିପାରିବେ। ଧ୍ୟାନ ଦେବେ ନିଜ ଖାଦ୍ୟରେ ଯେପରି ଡାଲିକୁ ଅତ୍ୟଧିକ ମାତ୍ରାରେ ସେବନ ନ କରନ୍ତି, କାରଣ ଏଥିରେ ପ୍ରୋଟିନ୍ ଅଧିକ ରହିଥାଏ। ଏବଂ ନନ୍ଭେଜ୍ ପ୍ରେମୀ ମଧ୍ୟ ମାଂସ ଆଦିକୁ ଖାଇବା ସମୟରେ ଧ୍ୟାନ ଦେବା ଆବଶ୍ୟକ। ଏହା ବଦଳରେ ଆପଣ ସି ଫୁଡ଼୍ରେ ନିୟନ୍ତ୍ରଣ ରଖି ଖାଇପାରିବେ। ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।